ସମୃଦ୍ଧି ଦିଦି, ମସୁର ଗଛ ପତ୍ରରେ ପାଉଁଶ ପଡ଼ିଲା ଭଳିଆ ଦେଖାଯାଉଛି, ୟାକୁ କେମିତି ସମ୍ଭାଳିବି? ଏଇଟା ପାଉଁଶିଆ ରୋଗ। ମୂଳରୁ ବିହନ ବିଶୋଧନ କରିଥିଲେ ହେଇନଥାନ୍ତା। କହି ଦଉନା, ଆଗକୁ ଯୋଉମାନେ କରିବେ ତାଙ୍କର ଲାଭ ହବ। ପ୍ରତି କେଜି ବିହନକୁ 2 ଗ୍ରାମ କାର୍ବୋଣ୍ଡାଜିମ୍ ଗୁଣ୍ଡରେ ଗୋଳାଇ ବିଶୋଧନ କରିବା ଉଚିତ। ଆଉ ଗଛପତ୍ର ପାଉଁଶିଆ ପଡୁଥିଲେ ଜୈବିକ ଉପାୟରେ ପରିଚାଳନା ପାଇଁ 1 ମିଲି ଟ୍ରାଇକୋଡର୍ମା ଭିରିଡେ 5% ପ୍ରତି 1 ଲିଟର ପାଣିରେ ମିଶାଇ ସିଞ୍ଚନ କରିବ। ଏକରକୁ 200 ଲିଟର ପାଣି ଦରକାର, ମନେ ରଖିବ। ଆଉ ରାସାୟନିକ ଉପାୟରେ? ସେଥିପାଇଁ ଏକର ପ୍ରତି 200 ଗ୍ରାମ ଟ୍ରାଏଡିମେଫୋନ୍ କିମ୍ବା 100 ମିଲି ପେନକୋନାଜୋଲ ଔଷଧ କିମ୍ବା 1 କିଲୋଗ୍ରାମ ସଲଫେକ୍ସ ପାଉଡର, ନହେଲେ 200 ଗ୍ରାମ କାରାଥାନେ 200 ଲିଟର ପାଣିରେ ମିଶାଇ ପତ୍ରରେ ସିଞ୍ଚନ କରିଦେବ। ମସୁର ଫସଲରେ ପାଉଁଶିଆ ରୋଗ ପ୍ରତିକାର ବିଷୟରେ ତ ଶୁଣିଲେ। ଯଦି କିଛି ପ୍ରଶ୍ନ ଥିବ, ତାହେଲେ କୃଷି ସମୃଦ୍ଧି ହେଲ୍ପଲାଇନ ନମ୍ବର 155333କୁ କଲ୍ କଲେ ସବୁ ଜାଣିପାରିବେ। ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।